ବୟସର ସିଡ଼ି ଚଢ଼ୁ ଚଢ଼ୁ ଅନେକ ସମୟରେ ମଣିଷ ସମୟର ଖସଡ଼ା ସିଡ଼ିରେ ଖସି ପଡ଼େ, ଆଉ ସେତେବେଳେ ଜୀବନର ସବୁ ରଙ୍ଗ ହୋଇଯାଏ ବେରଙ୍ଗ। ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି। ଟିକେ କଥା ଟିକେ କାହାଣୀ, ସମାଜ, କୁସଂସ୍କାର ଆଉ ଅନ୍ଧବିଶ୍ୱାସ, ଏ ତିନିଟା ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜିର ଏ ଆଧୁନିକ ଯୁଗରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ସେ ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ମୁକାଳି ପାରିନାହାନ୍ତି। ତେବେ ସେହି ସମାଜ, କୁସଂସ୍କାର, ଅନ୍ଧବିଶ୍ୱାସକୁ ନେଇ ଆଜିର ଗଳ୍ପ, ଗୋଟେ ବିଧବା ବୋହୂଟି ରଙ୍ଗ, ଯେଉଁ ଗଳ୍ପ ଆପଣଙ୍କୁ କହିବ ଗୋଟେ ନାରୀ ଆଖିର ଅଦେକା ଲୁହ, ଆଉ ଗୋଟେ ଅନ୍ଧବିଶ୍ୱାସର ଆଞ୍ଚୁଡ଼ା ଦାଗ, ଆଉ ଗୋଟେ ଶତାବ୍ଦୀର ସୂର୍ଯ୍ୟ ଉଦୟ। ତେବେ ଆସନ୍ତୁ ଶୁଣିବା ଆଜିର ଗଳ୍ପ। ଗତକାଲିଠାରୁ ସୁଖଲତା ଗୁମ୍ ମାରି ବସିଛି, ଯେତେ ଯିଏ ବୁଝେଇଲେ ବି ସେ ବୁଝୁନି। ତା କାନ ପାଖରେ ଖାଲି ଗୋଟିଏ କଥା ବାରମ୍ବାର ପ୍ରତିଧ୍ୱନିତ ହେଉଛି, କାଲିର ଘଟଣା ଭାରି ଅସ୍ତବ୍ୟସ୍ତ କରିପକାଉଛି ସୁଖଲତାକୁ। ସେ କ'ଣ ଜାଣିଶୁଣି ଏସବୁ କରିଛି? ସେ କ'ଣ ଜାଣିଥିଲା ତା ସହିତ ଏମିତି ହେବ ବୋଲି? ଗତକାଲି ହୋଲି ଥିଲା, ୟାଙ୍କର ସାଙ୍ଗମାନେ ଘରକୁ ଆସିଥିଲେ, ଘରେ ସମସ୍ତଙ୍କୁ ରଙ୍ଗ ଲଗାଇଲେ, ଶେଷରେ ପାଳି ପଡ଼ିଲା ସୁଖଲତାର। ସୁଖଲତା ସେମାନଙ୍କଠାରୁ ନିଜକୁ ଲୁଚାଇବାକୁ ବହୁତ ଚେଷ୍ଟା କରିଥିଲା, ହେଲେ ପାରିନଥିଲା। ସେମାନଙ୍କ ରାଣ ନିୟମ ଅନୁରୋଧ ଆଗରେ ବାଧ୍ୟ ହୋଇ ସମାଜର ସେହି ଅଧେଖା ଶିକୁଳିକୁ ଛିଣ୍ଡାଇଥିଲା ସୁଖଲତା। ଆଉ ତାଙ୍କର ସାଙ୍ଗମାନେ ଧଳା ରଙ୍ଗରେ ସବୁବେଳେ ଘୋଡ଼ି ହୋଇ ରହୁଥିବା ସୁଖଲତାକୁ ରଙ୍ଗ ବେରଙ୍ଗରେ ରଙ୍ଗେଇ ଦେଇଥିଲେ, ଆଉ ଯାହା ପରଠାରୁ ଆରମ୍ଭ ହୋଇଯାଇଛି ପଞ୍ଚାୟତ। ସବୁଆଡ଼େ ସେ ଗୋଟିଏ କଥା ହୁରି ପଡ଼ିଛି, ସେ ସୁବାସର ବିଧବା ସ୍ତ୍ରୀ ସିନ୍ଥିରେ ରଙ୍ଗ ଲଗାଇଛି। କଥାଟା କୁଆଡ଼େ ଗାଁ ମୁଖିଆଙ୍କ କାନରେ ପଡ଼ିଛି, ଜାତି ଭାଇ ଅଡ଼ି ବସିଛନ୍ତି, ଘଟଣାକୁ ନେଇ ନ୍ୟାୟ ହେବା ଦରକାର, ନହେଲେ ଗାଁର ଭୁଆଶୁଳିଗୁଡ଼ା ଉଦ୍ଧତ ହେବେ। ଏମିତି କିଛି ଆଶଙ୍କାର ଜୁଆର ଏବେ ଅଣନିଶ୍ୱାସୀ କରିପକାଉଛି ସୁଖଲତାକୁ। ତା ଆଖିରେ ନିଦ ନାହିଁ, ଆଖିରୁ ଝରି ପଡ଼ୁଛି ଅମାନିଆ ଲୁହ, ଯେତେ ଚେଷ୍ଟା କଲେ ବି ସେ ଲୁହଗୁଡ଼ା ବୋଲ ମାନୁନାହାନ୍ତି। ସେତେବେଳଠାରୁ ସେ ନିଜ ନିଜକୁ ବାରମ୍ବାର ପଚାରୁଛି ତାର ଏଥିରେ ଭୁଲ ରହିଲା କେଉଁଠି, ସେ କ'ଣ ଜାଣିଶୁଣି ବିଧବା ହୋଇଛି ନା? ସେମାନଙ୍କୁ ଡାକିଥିଲା ସୁଖଲତାକୁ ରଙ୍ଗ ବେରଙ୍ଗରେ ସଜାଇ ଦେବାକୁ, ନା ସେ ଜାଣିଥିଲା ବାହା ହୋଇ କନିଆ ହୋଇ ଶାଶୁଘରକୁ ଆସିବା ଅଧା ବାଟରେ ତା ଜୀବନରେ ଏମିତି ଏକ କଳାହାଣ୍ଡିଆ ମେଘ ମାଡ଼ି ଆସିବ। ଆଜି ବି ସେ କଥା ଭାବିଲେ ତା ରୁମ ମୂଳ ଟାଙ୍କୁରି ଉଠୁଛି, ଭୟରେ ଦେହ ଜଡ଼ ପାଲଟି ଯାଉଛି। ବାହାଘର ସାହା ନାଇରେ ପରିବେଶ ଉଛୁଳି ଉଠୁଛି, ବେଦିରେ ହାତଗଣ୍ଠି ପଡ଼ିବା ପରେ ଏବେ ନୂଆ ଲୋକର ହାତ ଧରି ଘରୁ ଗୋଡ଼ କାଢ଼ିଛି ସୁଖଲତା। ଆତ୍ମୀୟ ପରିଜନକୁ ସବୁଦିନ ଛାଡ଼ିଯିବାର ଦୁଃଖ, ସେପଟେ ଗୋଟେ ନୂଆ ଘରେ ପାଦ ଥାପିବାର ଉତ୍କଣ୍ଠା, ଘରୁ ବିଦା ହେବାର ଲୁହ ଏବେ ସୁଖଲତା ଆଖିରୁ ଶୁଖିବାକୁ ଲାଗିଲାଣି। ନବବିବାହିତ ସ୍ୱାମୀ ହଞ୍ଚେଇ ହଞ୍ଚେଇ ତା ସହିତ କଥା ବି ହେଲେଣି, ଏଇ ଯେମିତି ଆଖିରୁ ଲୁହ ପୋଛ, ଡର ମାଡ଼ୁଛି, ମୁଁ ଅଛି ବା ତମ ସହିତ, ତମ ଲୁଗା କାନିରେ ମୁଁ ବସିଯାଇଛି, ଖରାପ ଭାବିବୁନି, ଏମିତି ଟିକେ ଟିକେ। ବାପ ଘର ଛାଡ଼ି ପର ଘରକୁ ଆସିବା କାହିଁକି କେଜାଣି ସୁଖଲତାକୁ କିଛି ନୂଆ ନୂଆ ଲାଗୁଛି। ପ୍ରଥମ କରି ସୁଖଲତା ଗୋଟେ ଅଜଣା ପୁଅ ସହିତ ନିଜ ଦେହକୁ ଦେହ ଲଗାଇ ଗୋଟିଏ ସିଟ୍ରେ ବସିଛି। ମଙ୍ଗନ ଦିନ ଭାଉଜ କହୁଥିଲେ, ବୁଝିଲେ ସୁଖ, ପୁରୁଷ ଆଗରେ ନାରୀ ନିଜକୁ ଯେତେ ସମର୍ପିତ କଲେ ବି ନାରୀ ପାଖରେ ଲାଜ ରହିବା ନିହାତି ଦରକାର, ତା ନହେଲେ ପୁରୁଷମାନେ ନାରୀର ଚରିତ୍ରକୁ ନେଇ ସନ୍ଦେହ କରନ୍ତି। ଆଗରୁ ଗୋଟେ ବଡ଼ ଖାଲଟେ ପଡ଼ିଲା ବୋଧେ, ସୁଖଲତା ସିଧା ଯାଇ ଆଉଜି ପଡ଼ିଲା ତା ନବବିବାହିତ ସ୍ୱାମୀଙ୍କ ଉପରେ। ସୁଖଲତା ଏବେ ଟିକେ ସରମିଗଲା, ସ୍ୱାମୀ ଏବେ ସୁଖଲତାର ହାତକୁ ନିଜ ହାତ ମୁଠାରେ ଜାବୁଡ଼ି ଧରିଛନ୍ତି କେହି ନ ଦେଖିଲା ପରି। ବରଗାଡ଼ି କ୍ଷିପ୍ର ଗତିରେ ଗଡ଼ି ଚାଲିଛି ସୁଖଲତାର ଶାଶୁଘର ଅଭିମୁଖେ। ହଠାତ୍ ଏକ ଆକ୍ସିଡେଣ୍ଟର ଶବ୍ଦ, କେଉଁ ଏକ ଅଜଣା ଗାଡ଼ି ଧକ୍କା ଦେଲା ସୁଖଲତାର ବରଗାଡ଼ିକୁ, ସବୁକିଛି ଶୂନଶାନ। ଆଖି ଖୋଲିଲା ବେଳକୁ ସୁଖଲତା ହସ୍ପିଟାଲର କେଉଁ ଏକ ବେଡ଼୍ରେ, ସୁଖଲତାର ସୁଖଗୁଡ଼ା ଏବେ ଦୁଃଖର ଭସା ବାଦଲରେ ଭାସୁଛନ୍ତି। ଏଇ ମାତ୍ର କେଇ ଘଣ୍ଟା ତଳେ ନାଲି ଟୁକୁ ଟୁକୁ ସାଧବ ବୋହୂ ବେଶରେ ସଜାଇ ହୋଇଥିବା ସୁଖଲତା ଏବେ ଗୋଟିଏ ବିଧବା ବୋହୂ। ସଂସାର କ'ଣ ଜାଣିବା ପୂର୍ବରୁ ବିପର୍ଯ୍ୟୟର କୁମ୍ଭୀରଟା ତାକୁ ଟାଣି ନେଇଛି ଦୁଃଖର ନଦୀକୁ, କୂଳକୁ ଯେତେ ହାତ ବଢ଼ାଇଲେ ବି କୁମ୍ଭୀରଟା ତାକୁ ଭିତରକୁ ଭିତରକୁ ଟାଣି ନେଉଛି। ଏଇ ଯେମିତି, ତୁ ଅଲକ୍ଷଣୀ, ତୋ ମୁହଁ ଚାହିଁଲେ ପାପ,
ବାହାବାସି ତ ସ୍ୱାମୀକୁ ଖାଇଲୁ, ଆଉ କ'ଣ ଖାଇବୁ? ଡାହାଣୀ! ଏମିତି ସାହି ପଡ଼ିଶାଙ୍କ ଗଞ୍ଜଣା। ସନ୍ଧ୍ୟା ହେଲା, ଶାଶୁଙ୍କ ଡାକରେ ଭାବନା ରାଇଜରୁ ଫେରିଲା ସୁଖଲତା। ହ୍ୟାଲୋ ହେଇ, ଗାଁର ମୁରବୀ ମାନେ ଆସିଛନ୍ତି, ଆଉ ତତେ ରଙ୍ଗ ଲଗାଇଥିବା ସେ ଟୋକା ଉଡ଼ା ବି ଆସିଛନ୍ତି। ଆ, ତତେ ସେମାନେ ଡାକୁଛନ୍ତି, ଗାଁରେ ତୋର ନିଶା ବହେବ। ଆଖିରୁ ଲୁହ ପୋଛି ବାହାରକୁ ଗଲା ସୁଖଲତା। ଦାଣ୍ଡରେ ଦାଣ୍ଡେ ଲୋକ, ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ତୁ କାହିଁକି ହୋଲିରେ ଘରୁ ବାହାରକୁ ଆସିଥିଲୁ? ଆଉ ଯଦି ଆସିଥିଲୁ ତାହେଲେ ସେମାନେ ତତେ ରଙ୍ଗ ଲଗାଇବାକୁ ଗଲାବେଳେ ତୁ କାହିଁକି ଲୁଚିଲୁ ନାହିଁ? ତୁ କ'ଣ ଜାଣିବୁ, ଗୋଟେ ବିଧବା ସ୍ତ୍ରୀ ସିନ୍ଥିରେ ରଙ୍ଗ ଲାଗିବା ଆମ ପରମ୍ପରା ଓ ସଂସ୍କୃତିକୁ ଅପମାନ? ଶେଷରେ ଗ୍ରାମସଭା ଏହି ସିଦ୍ଧାନ୍ତରେ ଉପନୀତ ହେଲା, ମୃତ ସୁବାସର ସ୍ତ୍ରୀ ସୁଖଲତା ପାପର ପ୍ରାୟଶ୍ଚିତ ପାଇଁ ଗଙ୍ଗାରେ ସ୍ନାନ କରିବ, ଆଉ ଗ୍ରାମବାସୀଙ୍କୁ ଗୋଟେ ଭୋଜି ଦେବ। ଏବେ ସୁଖଲତା ନୀରବ ହୋଇ ଠିଆ ହୋଇଛି। ପୂର୍ବରୁ ହାତରେ ଲୁଚାଇ ଧରିଥିବା ଧାରୁଆ ବ୍ଲେଡ୍ଟାକୁ ଭଲ ଭାବେ ଦେଖିଲା ସୁଖଲତା, ଆଉ ସମସ୍ତଙ୍କୁ ଆଖି ବୁଲାଇ ଥରେ ଥରେ ଚାହିଁଲା, ଆଉ କେହି କିଛି ବୁଝିବା ଆଗରୁ ନିଜ ଶରୀରଟାକୁ ଖିନ୍ଭିନ୍ କରି କାଟି ପକାଇଲା ସୁଖଲତା। ଆଉ କହୁଥିଲା, ଏଇ ଦେଖରେ ଗାଁବାଲା, ଦେଖ ଏ ପାପିନୀ ସୁଖଲତା କେମିତି କରୁଛି ତା ପାପର ପ୍ରାୟଶ୍ଚିତ, ଆଉ ତା ନିଜ ରକ୍ତରେ କେମିତି କରୁଛି ଗଙ୍ଗା ସ୍ନାନ, ଦେଖ ଗାଁବାଲା ଦେଖ। ଏବେ ସୁଖଲତା ପିନ୍ଧିଥିବା ଧଳା ଶାଢ଼ୀଟା ରକ୍ତର ଛିଟାରେ ରଙ୍ଗୀନ ହୋଇପଡ଼ିଛି, ହୋଲିର ରଙ୍ଗ ପରି। ଆଜି ବି ଆମ ଦେଶର ଅନେକ ସ୍ଥାନରେ ଦେଖିବାକୁ ମିଳେ ସେ ଅନ୍ଧବିଶ୍ୱାସର ଅନ୍ଧକାର। ତେବେ କଥା କେବଳ ଗୋଟେ ସୁଖଲତାରୁ ନୁହେଁ, ପ୍ରତ୍ୟେକ ଦିନ ଏମିତି ହଜାର ହଜାର ସୁଖଲତା ନିଜକୁ ସେ ଅନ୍ଧବିଶ୍ୱାସ ଅର୍ଦ୍ଧଳି ଭିତରେ ପଳି ପକାଉଛନ୍ତି। ତେବେ ଶେଷରେ ଏତିକି କୁହାଯାଇପାରେ, ନିଜ ଚିନ୍ତାଧାରାର ପରିବର୍ତ୍ତନ ହିଁ ଏହାର ଏକମାତ୍ର ବିକଳ୍ପ ରହୁଛି। ଜୟ ଜଗନ୍ନାଥ।